the Melody team. ଭାଇରାଲ ହେଉଛି ଜର୍ଜିଆ ଏବଂ ମୋଦିଙ୍କ ସେଲ୍ଫି। ଇଣ୍ଟରନେଟ୍ରେ ଖୁବ୍ ଚର୍ଚ୍ଚା ସାଉଁଟୁଛି ସେଲ୍ଫି ଭିଡିଓ। ଇଟାଲୀରେ G7 ଶିଖର ସମ୍ମିଳନୀରେ ଯୋଗ ଦେଇ ଆଜି ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇଦିନିଆ ଇଟାଲୀ ଗସ୍ତରେ ଯାଇଥିବା ମୋଦି ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ସହ କରିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଇଟାଲୀରେ ପହଞ୍ଚିବା ପରେ ସେଠାରେ ମୋଦିଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ଜର୍ଜିଆ ମେଲୋନିଙ୍କ ଆତିଥ୍ୟତାରେ ମୋଦି ହୋଇଛନ୍ତି ମନ୍ତ୍ରମୁଗ୍ଧ। ଭାରତ ଫେରିବା ପୂର୍ବରୁ ମେଲୋନି ଏବଂ ମୋଦିଙ୍କ ଏକ ସେଲ୍ଫି ଉଠା ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଉଭୟ ପରସ୍ପର ସହିତ ଅତି ସହଜ ଭାବରେ ଠିଆ ହୋଇଛନ୍ତି ଏବଂ ଫଟୋ କ୍ଲିକ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ଏକ୍ସ ଆକାଉଣ୍ଟରେ ଏହି ଗସ୍ତର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଜର୍ଜିଆ ମେଲୋନି ସେଲ୍ଫି ନେଉଥିବାର ନଜର ଆସିଛନ୍ତି। ସେପଟେ ବୈଠକରେ ଯୋଗ ଦେବାକୁ ଆସିଥିବା ଅଧିକାଂଶ ନେତାଙ୍କୁ ଜର୍ଜିଆ ମେଲୋନି ହାତଯୋଡ଼ି ସ୍ୱାଗତ କରିଥିଲେ, ଯାହାକି ଏକ ଭାରତୀୟ ପରମ୍ପରା। ଜର୍ଜିଆ ମେଲୋନିଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଏହି ସ୍ୱାଗତ ପଦ୍ଧତି ବିଷୟରେ ସୋସିଆଲ ମିଡିଆରେ ଅନେକ ଆଲୋଚନା ହେବାରେ ଲାଗିଛି। ସେହିପରି ଗତବର୍ଷ ଦୁବାଇରେ ଯେତେବେଳେ COP28 ଜଳବାୟୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ମେଲୋନି ପିଏମ୍ ମୋଦିଙ୍କ ସହ ସେଲ୍ଫି ନେଇଥିଲେ, ଯାହା ସେତେବେଳେ ଖୁବ୍ ଭାଇରାଲ ହୋଇଥିଲା। ଏହି ଫଟୋ ସେୟାର କରିବା ପରେ ମେଲୋନି କ୍ୟାପସନରେ ଲେଖିଥିଲେ, COP28ରେ ଭଲ ବନ୍ଧୁ, ହାସ୍ଟାଗ୍ ମେଲୋନି। ବ୍ୟୁରୋ ରିପୋର୍ଟ, ଅର୍କସ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।